ଏମିତି କିଛି ପୁଅ ଥାନ୍ତି ସେମାନଙ୍କ ମାଙ୍କ ସାମ୍ନାରେ ତାଙ୍କ ସ୍ତ୍ରୀକୁ ଏତିକି ଟିକେ ଭଲ ପାଇବା ଦେବା ପାଇଁ ବହୁତ ଜୋର ଡରନ୍ତି। କାହିଁକି? ମୁଁ ସେଇ ପୁଅମାନଙ୍କୁ କହିବା ପାଇଁ ଚାହୁଁଛି, ତୁମ ସ୍ତ୍ରୀକୁ ହାତ ଧରି ଘରକୁ ଆଣିଛ ସମସ୍ତଙ୍କ ସାମ୍ନାରେ, ସେତେବେଳେ ତ କାହିଁ କୁଣ୍ଠାବୋଧ କରିନଥିଲ? ସେତେବେଳେ ତ କାହିଁ ଡରି ନଥିଲ? ସମସ୍ତଙ୍କ ସାମ୍ନାରେ ଭଲ ପାଇବା ଦେବା ପାଇଁ, ଭଲରେ ଟିକେ କଥା ହେବା ପାଇଁ କାହିଁ ଡରୁଛ? ସମସ୍ତଙ୍କ ସାମ୍ନାରେ ତାଙ୍କୁ ଟିକେ ସପୋର୍ଟ କରିବା ପାଇଁ କାହିଁ ଡରୁଛ? ସେ ବି ଆସିଛି କେବଳ ତମ ଭରସାରେ। ପ୍ରତ୍ୟେକ ସ୍ତ୍ରୀ ଆସିଥାନ୍ତି ଶାଶୁଘରକୁ କେବଳ ତାଙ୍କ ସ୍ୱାମୀଙ୍କ ଭରସାରେ। ଯଦି ତାଙ୍କ ସ୍ୱାମୀମାନେ ଟିକେ ସପୋର୍ଟ ନ କରିବେ, ସ୍ୱାମୀମାନେ ଯଦି ତାଙ୍କୁ ଟିକେ ଭରସା ନ କରିକି ତାଙ୍କ ହାତ ଧରିକି ନ ଚାଲିବେ, ତାହେଲେ ସେ ସ୍ତ୍ରୀର ଜୀବନ ସଂସାର ଚଲେଇବାଟା ଭାରି କଷ୍ଟଦାୟକ